ବନ୍ଧୁମାନେ ଚଳିତ ବର୍ଷ ଜୁନ୍ 5 ତାରିଖରେ ଯେଉଁ ସୁଦଶା ବ୍ରତ ପଡ଼ୁଛି ସେଇ ବ୍ରତ ବର୍ତ୍ତମାନ ପାଇଁ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଯେ ନୂଆ ବ୍ରତୀମାନେ ଏହି ବ୍ରତ କରିପାରିବେ କି ନାହିଁ। ମାନେ ପ୍ରଶ୍ନ ହେଉଛି ନୂଆ ବ୍ରତୀମାନେ ଏଇ ଦିନ ପୂଜା ଆରମ୍ଭ କରିପାରିବେ ନା କରିପାରିବେନି, ନୂଆ ବ୍ରତ ଭିଡ଼ି ପାରିବେ ନା ଭିଡ଼ି ପାରିବେନି, କାରଣ ସେମାନେ ବହୁତ ଦିନରୁ ଏଠି ଭଲ ପଡ଼ିନି, ଯେଉଁଟାକି ଶୁଭ ପଡ଼ିନି। ପାଞ୍ଜିରେ ବି ଆମର ଦେଖାଯାଉଛି ଯେଉଁଦିନ ଶୁଭ ପଡ଼ିବ ତ ସେଇଦିନ ହିଁ କରିବେ। ତେଣୁକରି ଆସନ୍ତୁ ଆଜି ଜାଣିବା ନୂଆ ବ୍ରତୀମାନେ ଏବେ ଯେଉଁ ଗୁରୁବାର ପଡ଼ିବ ସୁଦଶା ବ୍ରତ ଶୁକ୍ଳ ଦଶମୀ, ଯେଉଁଟାରେ ନୂଆ ବ୍ରତୀମାନେ ପୂଜା କରିପାରିବେ କି ନାହିଁ ତା ବିଷୟରେ ଆସନ୍ତୁ ଜାଣିବା। ଦେଖନ୍ତୁ ବନ୍ଧୁମାନେ, ନୂଆ ବ୍ରତୀମାନଙ୍କ ପାଇଁ ଗୋଟିଏ ଶୁଭ ସମୟ, ଶୁଭ ତିଥି ନିର୍ଦ୍ଦିଷ୍ଟ କରାଯାଇଥାଏ ବ୍ରତ ଆରମ୍ଭ କରିବା ପାଇଁ। କାରଣ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ହେଉଛି ଏକ ବିଶେଷ ବା ମୁଖ୍ୟ ପର୍ବ। ମା ଲକ୍ଷ୍ମୀଙ୍କର ଏ ହେଉଛି ଶ୍ରେଷ୍ଠ ବ୍ରତ। ତେଣୁକରି ପ୍ରତ୍ୟେକ ବିବାହିତ ମହିଳାମାନେ ଏହି ବ୍ରତକୁ ପାଳନ କରନ୍ତି, ଆନନ୍ଦ ଖୁସି ଓ ନିଷ୍ଠାର ସହିତ ପାଳନ କରନ୍ତି। ବନ୍ଧୁମାନେ ଦେଖନ୍ତୁ, ଯେହେତୁ ଆମେ ଓଡ଼ିଆ, ତେଣୁକରି ଆମେ ଆମର ଓଡ଼ିଆର ସଂସ୍କୃତି ଆଉ ପାଞ୍ଜି ବା ନୀତି ନିୟମ ଏସବୁକୁ ମାନି ଚଳିବା ବି ଉଚିତ। କାହିଁକିନା ସେଇଟା ଆମ ପାଇଁ ଶୁଭ ହୋଇଥାଏ ଆଉ ମଙ୍ଗଳଦାୟକ ହୋଇଥାଏ। ବନ୍ଧୁମାନେ, ଆମର ଯେଉଁ 12 ମାସ ରହିଛି ତା ଭିତରେ ବୈଶାଖ, ଜ୍ୟେଷ୍ଠ, କାର୍ତ୍ତିକ, ମାର୍ଗଶିର, ମାଘ ଏବଂ ଫାଲ୍ଗୁନ ମାସରେ, ଏଇ 6ଟି ମାସରେ ଯେଉଁମାନେ ନୂଆ ବ୍ରତଧାରୀ ମାନେ ଆରମ୍ଭ କରିବାକୁ ଚାହାନ୍ତି ସେମାନେ ଆରମ୍ଭ କରିପାରିବେ। କିନ୍ତୁ ଆରମ୍ଭ କରିବା ପୂର୍ବରୁ ଏସବୁ ପାଇଁ କିଛି ଗୁଡ଼ାଏ ଆହୁରି ନୀତି ନିୟମ ମଧ୍ୟ ରହିଛି। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଯଦି ଏଇସବୁ ପାଇଁ ପାଞ୍ଜିରେ କିନ୍ତୁ ଲେଖା ନାହିଁ ଯେ ଆପଣ କରିପାରିବେ ବୋଲି, ତେଣୁକରି ତାହା ଭଲ ନାହିଁ। ପାଞ୍ଜିରେ ଯେହେତୁ ନାହିଁ, ଆମେ ପାଞ୍ଜିର କଥା ବି ମାନିବା, କାରଣ ଆମେ ଓଡ଼ିଆ। ତେଣୁକରି ଆମେ କରିପାରିବା ନାହିଁ। ନୂଆ ବ୍ରତୀମାନେ ଏଇଥର ସୁଦଶା ବ୍ରତ କରିପାରିବେ ନାହିଁ। ତାଙ୍କର କୌଣସି ଏଥିରେ ନିୟମ ନାହିଁ ଯେ ସେମାନେ କରିପାରିବେ ବୋଲି। କିନ୍ତୁ ବନ୍ଧୁମାନେ ମନ ଦୁଃଖ କରିବା କିଛି ଆବଶ୍ୟକ ନାହିଁ। ଚଳିତ ବର୍ଷ 2026 ଫେବୃଆରୀ 26 ତାରିଖରେ ଯାହାକି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ପଡ଼ୁଅଛି ଏବଂ ପାଞ୍ଜିରେ ମଧ୍ୟ ଅଛି। ନୂଆ ବ୍ରତୀମାନେ ଏହି ଦିନ ନୂଆ ବ୍ରତ ପୂଜା କରିବା, ବ୍ରତ ଆରମ୍ଭ କରିପାରିବେ। ଠିକ୍ ଅଛି, ରହିଲି ସାଙ୍ଗମାନେ, ନମସ୍କାର।